ରାବିଡ ମୁଁ ଏବେ ଖାଉଛି। ରାବିଡ ଖାଇଦବା ନା କେତେ ଦିନ କହ କାମ କରିବାର ଅଛି ଅଧଘଣ୍ଟେ ଭିତରେ ଅଧଘଣ୍ଟା କାମ କରି ହେଇଯାଉଛି। ଏଇଠି ଦେଖ କେତେ ପାଣି ଦେଖ ବାଲ୍ଟି ଥୁଆ ହେଇଛି ପାଣି ଥୁଆ ହେଇଛି। ମାଉସୀ ମୋର ପାଣି ପୁରା ଦେଖ ମାଉସୀ ଘରେ ପୁରା ପାଣି ବାଦାମ ମିକ୍ସ ସେଇଟା 20 ଟଙ୍କା ମାତ୍ର ଦଉଛି ପୁରା ପେଟ ଥଣ୍ଡା ଦେଖିପାରୁଥିବେ। ମାନଙ୍କୁ ଭଲ ଥିବ ମାନେ ରୋଗ ଥିବ ସେ ବି ଭଲ କାମ କରେ। ହଁ କେତେ ଟଙ୍କା କଣ କିଲୋ ବିକା ହଉଛି? ଏଇଟା ବିକ୍ରି ହଉଛି ବର୍ତ୍ତମାନ 80 ଟଙ୍କା ନାକେ। ଏଇଟା କଣ ଆପଣ ଦେଖନ୍ତୁ କଟ ଭିତର ଜିନିଷ କାଢି ଆପଣ ଦେଖଉଛି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ଆଜି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ କୁ। କେମିତି ଅଛନ୍ତି ଆପଣ ମାନେ? ମୁଁ ତ ବହୁତ ବଢିଆ ଅଛି ଆପଣ ମାନେ ବି ବହୁତ ଭଲ ଥିବେ। ଆପଣଙ୍କ ଦୟାରୁ ମୁଁ ବି ବହୁତ ଭଲ ଅଛି ଆପଣମାନଙ୍କ ଦୟାରୁ ମୋର 1K ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ମୁଁ ଏବେ ଅଛି ଆମର ସୁଭାଷ ବୋଷ ଛକରୁ ଆମର ଯୋଉଠି ଯାଇଛି ଦିଗବାହିନୀ ଛକ ଯାକେ ଆମର ସେଇ ମଝେଇକିନା ଅଛି ଏସପି ଅଫିସ ପୁଣି ଆଜି ଗୋଟେ କାମରେ ପଳେଇ ଆସିଛି। ଆଜି କାମ ଷ୍ଟାର୍ଟ ହେଲା ପୁଣି ସକାଳୁ ପୁଣି ରାତିରେ ସରିବ ଯୋଉଠି ସରିବ ଆପଣ ପୁଣି ସେ ଆଜିର ବ୍ଲଗ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଆଜିର କାମ ଷ୍ଟାର୍ଟ କରିବେ ଚାଲନ୍ତୁ ଭିତରକୁ ଯିବା ପୁଣି ନେକ୍ସଟ ଆସିଲା ପରେ ପୁଣି ଆପଣ ଦେଖିପାରିବେ। ଚାଲନ୍ତୁ ଆଗକୁ ଭିଡିଓ ଷ୍ଟାର୍ଟ କରିବା। ଦେଖନ୍ତୁ ମୋର ଏବେ କାମ ସରିଯାଇଛି ଏସପି ଅଫିସ ରେ ମାତ୍ର 20 ମିନିଟର କାମ ଥିଲା। କଣ କାମ ଥିଲା ଆପଣ ଦେଖନ୍ତୁ ଏଇଟା କେଡ ପ୍ୟାକେଟ ହେଇଛି କମ୍ପ୍ୟୁଟର ଭିତରେ ଏଇଟା କେଡ ପ୍ୟାକେଟ କଣ ପଡୁଥିବ ବୋଲି ଆପଣ ଭାବୁଥିବେ ଦେଖନ୍ତୁ ପ୍ୟାକେଟ ଭିତରେ ଜିନିଷ କାଢି ଆପଣ ଦେଖଉଛି ଦେଖନ୍ତୁ। ଦେଖନ୍ତୁ ଏଇ ପ୍ୟାକେଟ ଭିତରେ କେଡେ କେଡେ ବ୍ୟାଟେରୀ ଖାଲି ସିମସ ବ୍ୟାଟେରୀ ଏଇ ସିମସ ବ୍ୟାଟେରୀ ଦେଖନ୍ତୁ କମ୍ପ୍ୟୁଟର ପକେଇବାକୁ ଡେଲ କମ୍ପାନୀ କେଡେ ବଡ ପ୍ୟାକେଟ ଦେଇଛି ଦେଖନ୍ତୁ। ଏଇ ପ୍ୟାକେଟ ଭିତରେ ମାତ୍ର ଗୋଟେ ସିମସ ବ୍ୟାଟେରୀ ଲୋକମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ କିନ୍ତୁ ଏଡେ ବଡ ପ୍ୟାକେଟ ଦେଖିଲେ ଗୋଟେ ସିମସ ବ୍ୟାଟେରୀ ଚାଲନ୍ତୁ ଆଉ ଗୋଟେ କାମ ପୁଣି ଅଛି ଯିବା ଅର୍ବାନ ବ୍ୟାଙ୍କ ଯିବା ଚାଲ ଯିବା ଟାଣି ଟିକେ କରିଦେବା ଟୁନଟୁନ ଟୁ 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 ଚାଲ ଯିବା ଆଗକୁ ପୁଣି। ଦେଖିପାରୁଥିବେ ପଛପଟେ ଅର୍ବାନ ବ୍ୟାଙ୍କ ପହଞ୍ଚି ଯାଇଛି ମୁଁ ବସି ପହଞ୍ଚି ଯାଇଛି ମୋ ଅର୍ବାନ ବ୍ୟାଙ୍କ ରେ। ଚାଲେ ଏଠୁ ଗୋଟେ ଜିନିଷ ଟେକିକି ନେଇକି ଗୋଟେ ଜାଗାରେ ପୁଣି ପହଞ୍ଚିବାର ଅଛି ତାପରେ ସେଠୁ କୁଆଡେ ଯିବାର ଅଛି ସେ କହିଲେ ପୁଣି ଆଉ ଗୋଟେ କୋଉ ଗୋଟେ କାମକୁ ଯିବି ପୁଣି ଆପଣ ଦେଖିବେ ଚାଲନ୍ତୁ କୋଉ ଜିନିଷ ମୁଁ ଟେକିକି ଆଣୁଛି ଆପଣ କ୍ୟାମେରା ଦେଖନ୍ତୁ ଭିଡିଓ ଦେଖନ୍ତୁ ଜାଣିପାରିବେ ଚାଲନ୍ତୁ ଟେକିକି ଆଣିବା କେଡେ ଗୋଟେ ଜିନିଷ ଚାଲନ୍ତୁ ଦେଖିବା ଚାଲନ୍ତୁ। ଦେଖନ୍ତୁ ମୁଁ ଏବେ ଏଇଟା ପୁରା ଉଠେଇକି ନେଇ ପଳେଇ ଆସିଛି ମାନେ ଚୋରି କରି ନୁହଁ ତାଙ୍କୁ ଜଣେଇକି ଆସିଛି। ଏଇଟା କଣ ଆପଣ ଦେଖନ୍ତୁ କମେଣ୍ଟ କରି କହିବେ ଜିନିଷଟା କଣ ଜାଣିଛନ୍ତି କମେଣ୍ଟ କରି କହିବେ ନହେଲେ ମୁଁ ଆପଣଙ୍କୁ ଜଣେଇଦେବି ଆପଣ ଯଦି ପଚାରିବେ। ଦେଖନ୍ତୁ ଏବେ ଗାଡି ବାନ୍ଧିବା ପୁଣି ତାଙ୍କୁ ନେଇକି ଦେଇଦବା ମୋ କାମ ସରିଯିବ ପୁଣି ଆଉ କୋଉଠି କାମକୁ ଯିବାର ଅଛି ପୁଣି ଆପଣଙ୍କୁ ଭିଡିଓ ମଧ୍ୟ ଜଣେଇବି ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯିବାର ଥିଲା ବାସେଳି ସେଇ ଜଣେ କଷ୍ଟମର ପାଖକୁ କଷ୍ଟମର କହିଲେ 4ଟା ବେଳକୁ ଆସିବା ପାଇଁକା ଦେଖନ୍ତୁ ମୁଁ ଏବେ ଛିଡା ହେଇଛି ଆମର ରେଡକ୍ରୋସ ରୋଡରେ ଏଇ ଦୋକାନଟି ଆମର କାମ ଚାଲିଛି ଆଉ ଏବେ ଚାଲ ବର୍ଷା ତ ଆସିଲେ ହିଁ ଉଠେଇଲେ ହିଁ ବର୍ଷା ଏବେ ଚାଲ ଘରକୁ ଯିବା ଖାଇପିକି ଟିକେ ରେଷ୍ଟ ନବା ତାପରେ ଟିକେ ଟାଣି କରି ପୁଣି ଟିକେ କାମକୁ ପଳେଇବା ଚାଲ ଏବେ ଟିକେ ଗାଡି ସୁ କରି ପୁଣି ଘରକୁ ପଳେଇବା ଚାଲନ୍ତୁ। ପଛପଟେ ଦେଖିପାରୁଥିବେ ଗଲା ବାଟରେ ପଛପଟେ ମଉସା କୋଉ ଫଳ ବିକୁଛନ୍ତି କଣ ସେ ଫଳ ଖାଇଲେ କଣ ଆପଣଙ୍କ ଫାଇଦା କେତେ ଟଙ୍କା କିଲୋ ବିକା ହଉଛି କଣ ଚାଲନ୍ତୁ ମଉସାଙ୍କ ପାଖକୁ ଟିକେ ପଚାରି ବୁଝିବା ଚାଲନ୍ତୁ ମଉସାଙ୍କ ପାଖକୁ ଟିକେ ଯିବା ଚାଲନ୍ତୁ। ଚାଲନ୍ତୁ ମଉସାଙ୍କୁ ପଚାରି ବୁଝିବା ମଉସା ଯୋଉ ଫଳ ବିକୁଛନ୍ତି ମଉସା ଫଳର ନାଁ କଣ? ପାଣି ସିଙ୍ଗଡା। ପାଣି ସିଙ୍ଗଡା ଫଳ ନା ଏ କଣ ବାରମାସିଆ ଫଳ ନା କଣ ଏଇଟା? ନାଇଁ ନାଇଁ ଆଉ ସିଜିନ ଯାଇ ଫଳ ଏ ଫଳ କେତେ ଟଙ୍କା କଣ କିଲୋ ବିକା ହଉଛି? ଏଇଟା ବିକ୍ରି ହଉଛି ବର୍ତ୍ତମାନ 80 ଟଙ୍କା ନାକେ। 80 ଟଙ୍କା କିଲୋ ବିକା ହଉଛି ଫଳ ଖାଇଲେ କଣ ମାନେ ଦେହରେ କଣ ଭଲ କଣ ପେଟ ହେଇଥାଏ? ଥଣ୍ଡା କରାଏ ଡାଇବେଟିସ ମାନଙ୍କୁ ଭଲ ଥିବ ମାନେ ରୋଗ ଥିବ ସେ ବି ଭଲ କାମ କରେ। ହଁ ଫଳ। ପେଟ ଥଣ୍ଡା ହବ ଡାଇବେଟିସ ଭଲ ହବ। ହଁ ଏଇଟା କୋଉଠୁ ଏ ଫଳ କୋଉଠୁ ଜାଗାରୁ ଆସିଛନ୍ତି? ଫଳ ଆସୁଛି ବାଲେଶ୍ଵର। ବାଲେଶ୍ୱରରୁ ଆସୁଛି ଇଏ କେତେ ଦିନ ରହିବ ଲୋକ ଯଦି କିଣି ନେବେ କେତେ ଦିନ ଫଳ ରହିବ? 4 ଦିନ 5 ଦିନ କାଳ 4-5 ଦିନ କାଳ ରହିବ 80 ଟଙ୍କା କିଲୋ ଯାହାର ବିକା ହଉଛି। ଏବେ ଜାଣିପାରୁଥିବେ 80 ଟଙ୍କା କିଲୋ ବିକା ହଉଛି ଫଳ ଖାଇଲେ ଆମର ଡାଇବେଟିସ୍ ଆମର ଯୋଉ ଥଣ୍ଡା ପେଟ ଥଣ୍ଡା ବି ମଧ୍ୟ ହବ ଆଉ କଣ ଆଉ କୋଉ ରୋଗ ଭଲ ହେଇଥାଏ କେତେ ପ୍ରକାର ସବୁ ଅଛି ତମେ କଣ ବାଲେଶ୍ୱରରୁ ଆସିଛ ନା କଣ? ବାଲେଶ୍ୱରରେ ଫଳ ନେଇକି ମଉସା ଦେଖନ୍ତୁ ବାଲେଶ୍ୱରରେ ଫଳ ନେଇକି ଆସିଛନ୍ତି ଏଇଟା ଆମର ଦେଖିବେ ନିଗମ ଗଳି ଯୋଉ ଅଛି ରେଡକ୍ରୋସ ରୋଡ ଗଳି ସେ ଗଳି ମୁହଁରେ ମଉସା ଫଳ ବିକୁଛନ୍ତି ଯୋଉମାନେ ଫଳ ନେବାକୁ ଚାହୁଁଛନ୍ତି ରେଡକ୍ରୋସ ରୋଡ ଦେଖନ୍ତୁ ଏଇଟା ଆମର ଯୋଉ ଟ୍ରାଫିକ ଛକ ଅଛି ଟ୍ରାଫିକ ଛକ ପାଖରେ ରେଡକ୍ରୋସ ରୋଡ ମୁହଁରେ କିନା ସଦାବେଳେ ଆସୁଛ ନା କେମିତି? 2 ଦିନ 3 ଦିନ ଥରେ ସପ୍ତାହକୁ 3 ଦିନ ମାଲ ସରିଗଲା ଯେ ଆମେ କାଲି ପରେ ପଳେଇଲୁ ଗୋଟେ ଦିନ ରେଷ୍ଟ ନବା ଫେର ଫଳ ପୁଣି ନେଇକି ଆସୁଛ କେତେ କିଲୋ କଣ ନେଇକି ଆସୁଛ? ଆମେ 3 ଜଣ ଆସୁଛୁ 3 ଜଣ ଆସୁଛ ଆଉ କୋଉଠି କଣ ବସୁଛନ୍ତି? ଆଉ ସେପଟେ ବସୁଛନ୍ତି ମାଲ ଆଉ ସେଠିକି ଅଛି ପଳେଇବା ପାଇଁ ହଁ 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 କୋଉଥିରେ କଣ ଆସ ଗାଡି ନା ଟ୍ରେନ କୋଉଥିରେ? ଟ୍ରେନ ଆସୁଛ ଶୁଣିପାରୁଥିବେ ମଉସାଙ୍କ ପାଟିରୁ ଶୁଣିଲେ ଫଳ ବାଲେଶ୍ୱର ନେଇକି ଆସିକି ବିକୁଛନ୍ତି ପୁରୀରେ ଲୋକମାନେ ତ ଫଳ ପାଉନଥିବେ ଯୋଉମାନେ ଖୋଜୁଛନ୍ତି ବି ଫଳ ସିଙ୍ଗଡା ଏଇଟା କଣ ଫଳ ନା? ପାଣି ସିଙ୍ଗଡା ଫଳ ଯୋଉମାନେ ଖୋଜୁଛନ୍ତି ଆମର ନିଗମ ମେଡିସିନ ଷ୍ଟୋର ଯୋଉ ଛକଟା ଅଛି ରେଡକ୍ରୋସ ରୋଡ ଛକଟା ସେଇ ଛକକୁ ଆସି ଆପଣ ନେଇପାରିବେ। ଚାଲନ୍ତୁ ଏବେ ଘରକୁ ଯିବା ପୁଣି ଘରକୁ ଯିବା ବାଟେ ପୁଣି ଭୋଳାନାଥ ସ୍କୁଲ ସିଧା ହେଇକିନା ପଡିଛି ଆମର ଗୋଟେ କୋଲ୍ଡଡ୍ରିଙ୍କସ କଣ ନା ବାଦାମ ମିକ୍ସ ସେଇଟା 20 ଟଙ୍କା ମାତ୍ର ଦଉଛି ପୁରା ପେଟ ଥଣ୍ଡା ଦେଖିପାରୁଥିବେ। ଏଠି ଆମର ବାଦାମ ଜୁସ୍ ମିକ୍ସ ମିଳୁଛି ଆଉ ଅରେଞ୍ଜ ମିଳୁଛି
ଲେମ୍ବୁ ପାଣି ମିଳୁଛି ସବୁ ମିଳୁଛି ମାତ୍ର 10 ଟଙ୍କା। ଆଉ ଏଇଟା ହଉଛି 20 ଟଙ୍କା ମୁଁ ଯୋଉଟା ପିଇଲି ଏଇଟା ପିଅନ୍ତୁ ବଢିଆ ଟେଷ୍ଟ ଲାଗୁଛି। ଆପଣ ଯୋଉଟା ପିଇଲେ ବି ଏଇ ଦେଖୁଥିବେ ଏଇ ଯୋଉ ଲେଖା ହେଇଛି ଲେଖାଟାକୁ ଦେଖିକି ପିଅନ୍ତୁ। ଏଇ ଲେଖାଟା ଯୋଉଠି ପଡିଛି ଆମ ନିରାକାର ପଡିଛି ପୁରୀ ବି 3-4ଟା ଜାଗାରେ ପଡିଛି ବଢିଆ ଟେଷ୍ଟ ଲାଗୁଛି। 20 ଟଙ୍କା କିଛି ଖରାପ ନୁହଁ। ଥଣ୍ଡା କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି ଥଣ୍ଡା ଆମର ସ୍ପ୍ରାଇଟ୍ ଥମ୍ସ ଅପ୍ ଅପେକ୍ଷା ଏଇଟା ବଢିଆ ଟେଷ୍ଟ ଲାଗୁଛି। ତାହେଲେ ପିଇକି ଏବେ ଘରକୁ ଯା ନା କୁକୁଟା ଛୁଆ ଏପଟେ ଆମର ଦେଖ ଯୋଉ ପୁରୀ ଏବେ ଯୋଉ ବର୍ଷା ହେଲା ଯୋଉ ଦିପର ଯୋଉ 3ଟା ବେଳେ ଯୋଉ ବର୍ଷାଟା ପକେଇଛି ପୁରା ଗାଦୁ ଗାଦୁ କରି ବର୍ଷା ପକେଇଛି। ଏପଟେ ଦେଖ ମାଉସୀଙ୍କ ଘରେ ପାଣି ପଶିଯାଇଛି ଏପଟେ ପୁରା ପାଣି ଖାଲି ହଉଥିଲା। ବାଲ୍ଟି ଦେଖ ଥୁଆ ହେଇଛି ଦେଖ କେତେଟା ବାଲ୍ଟି 3ଟା ବାଲ୍ଟି ଥୁଆ ହେଇଛି ପାଣି ଥୁଆ ହେଇଛି। ମାଉସୀଙ୍କ ଘର ପାଣି ପୁରା ଦେଖ ମାଉସୀଙ୍କ ଘରେ ପୁରା ପାଣି। ମାଉସୀ ଏପଟେ ଛିଡା ହେଇଛନ୍ତି ମାଉସୀଙ୍କ ଘରେ ପୁରା ପାଣି ଖାଲି ହଉଛି ଦେଖ। ଏପଟେ ଦେଖ ମାଉସୀଙ୍କ ଘରେ ପୁରା ପାଣି ଦେଖ। ଏପଟେ ଦେଖ 3ଟା ବାଲ୍ଟିରେ ପୁରା ପାଣି ପୁରା ଖାଲି ହଉଛି ଦେଖ। ଦେଖ ମୁଁ ଦେଖଉଛି ତମକୁ ଦେଖ ପୁରା ବାରେଣ୍ଡା ସାରା ପୁରା ପାଣି ଦେଖ ପୁରା ଧୀରେ ଧୀରେ ଯିବାକୁ ପଡୁଛି ଦେଖ। ଏଇଠି ଦେଖ କେତେ ପାଣି ଦେଖ। ମଉସାଙ୍କ ଘରେ ଦେଖ ମଉସାଙ୍କ ଘରେ କେତେ ପାଣି ଦେଖ। ମଉସାଙ୍କ ଘର ଭିତରେ ପାଣି। ମଉସାଙ୍କ ଘର ଭିତରେ ପାଣି ଯାଇଛି। ମାଉସୀ ତମ ଘରେ କଣ ପାଣି ପଶିଯାଇଛି ନା କଣ? ଆଁ କେତେ ତମ ଘରେ ପାଣି ପଶିଛି? ହେଲା ପିଲାମାନେ ଆଗ ଶୁଣିଲା ଆଗ ହସିବା ଆଗ ପୁରୀ ସାର ଯେ ଘର ଭିତରେ ପାଣି ପଶିବ। ଆପଣ ଦେଖିଲେ ଯେତେବେଳେ ଜୋରରେ ବର୍ଷା ହଉଥିଲା ତାଙ୍କ ଘରୁ ପାଣି ପଶିଲା ପାଣି ଖାଲି ହଉଥିଲା। ଏବେ ତ ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି ରାତି 8ଟା ବାଜିଲାଣି ଜଳଖିଆ ଖାଇବାକୁ ଆସିଛି। ଜଳଖିଆ ଖାଇବାକୁ ଦେଖୁନ ଆମ ଦିଲୁ ଭାଇଙ୍କ ଦୋକାନ ଏପଟେ ପଡିଲା ମୋବାଇଲ ଆସେସରି ଦୋକାନ। ଆସେସରି ଦୋକାନ ଏଇଟା ଆମର ବଡ ସଂଘରେ ଆମର ଏଚଆର ଲଜ୍ ଅଛି। ଏଚଆର ଲଜ୍ ଫ୍ରଣ୍ଟ କିନା ଆସେସରି ଦୋକାନ ମୋବାଇଲର ଦିଲୁ ଭାଇ ମୋବାଇଲ ସପ୍ ଏଇଟା ଆମର ମୋବାଇଲ ସେଲ୍ ହଉଛି ରିପେୟାର ବି ମଧ୍ୟ ହଉଛି। ସବୁ ଆସେସରିଜ୍ ଇୟରଫୋନ ଚାର୍ଜର ସବୁ ବିକା ହଉଛି ବ୍ଲୁଟୁଥ ବି ବିକା ହଉଛି ସବୁ କମ ରେଟ୍ ଆପଣ ପାଇବେ। ଆଉ ଇନଷ୍ଟାଣ୍ଟ ଆପଣ ସର୍ଭିସ ମଧ୍ୟ ପାଇବେ ଏଠି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆମର ମୋବାଇଲ ଦୋକାନ ସବୁ ଦିଲୁ ଭାଇ କଣ ସବୁ ଆସେସରି ସବୁ ଆଭେଲେବଲ ସବୁ ରହୁଛି। ଆକ୍ସେସରିଜ୍ ଠୁ ଆରମ୍ଭ କରିକି ମୋବାଇଲ ରିପେୟାରିଂ ଠୁ ଆରମ୍ଭ କରିକି ସବୁ ଜିନିଷ ଆଭେଲେବଲ ରହୁଛି। କେତେ ଦିନ କଣ ରିପେୟାର କେତେ ଗୋଟେ ଦିନ କରିକି ଦେଇ ଦଉଛ ନା କେତେ ଦିନ କଣ? ପ୍ଲେ କାମ କରିବାର ଅଛି ଅଧଘଣ୍ଟେ ଭିତରେ ଅଧଘଣ୍ଟା କାମ କରି ଦିଆଯାଉଛି। ବାକି ବୋର୍ଡ କିଛି ପ୍ରୋବ୍ଲେମ ରହିଲେ କାମକୁ ଦେଖିକି ଡିସପ୍ଲେ ଚେଞ୍ଜ ଆପଣ ଅଧଘଣ୍ଟା କରିପାରିବେ। ବୋର୍ଡ ରିପେୟାର ତ ସବୁ ଦୋକାନରେ ଯେତିକି ଟାଇମ ଏ ଦୋକାନ ସେତିକି ଟାଇମ ଠିକ ରେଟ୍ ବି ଆପଣ ପାଇବେ। ଏଚଏଲ ଫ୍ରଣ୍ଟ କିନା ଆମର ଦୋକାନ। ଆଉ ତା ପାଖରେ ଜଳଖିଆ ଆପଣ ଖାଇକି ଯିବେ ପୁରା 20 ଟଙ୍କାର ପେଟ ଫୁଲ ଦହି ଜଳଖିଆ ଦୋକାନ ପାଖରେ ମଧ୍ୟ ଅଛି ପୁରା ଫେମସ। ଚାଲ ଜଳଖିଆ ବି ଖାଇବା। ଚାଲ ଭିଡିଓକୁ ଆଗକୁ ଦେଖିବା ଚାଲ। ଦିନ ସାରା ରାତି ସାରା ସବୁ କାମ ସରିଗଲାଣି ଟାଇମ ବର୍ତ୍ତମାନ 11ଟା ବାଜିଲାଣି ଦେଖ ମୁଁ ଆସିକି ପହଞ୍ଚିଯାଇଛି ଗୁଣ୍ଡିଚା ମନ୍ଦିର ଯୋଉଠି ସକାଳେ ଦହିବରା ଖାଉଥିଲି। ସେଇଠି ବର୍ତ୍ତମାନ ରାବିଡି ଟିକେ ଖାଇଦବା ଦେଖ ରାବିଡି ମୁଁ ଏବେ ଖାଉଛି। ରାବିଡି ଟିକେ ଖାଇଦବା ଭିଡିଓ ଟି ଏଇଠି ମୋର ଶେଷ ହଉଛି କାରଣ ମୋ ଆଖି ନିଦ ଆଇଲାଣି ଆଉ ଭିଡିଓ ନାହିଁ ଏଇଟା ଲାଷ୍ଟ ଭିଡିଓ ଆଜି ଦିନର ବ୍ଲଗର ଶେଷ ଭିଡିଓ ଏଇଟା। ଚାଲନ୍ତୁ ରାବିଡି ଟିକେ ଖାଇବା। ଭିଡିଓଟା ମୁଁ ଏଇଠି ରଖୁଛି। ଯଦି ଭିଡିଓଟା ଆପଣଙ୍କୁ ଭଲ ଲାଗିଥାଏ ଭିଡିଓଟି ଲାଇକ୍ କରିବେ। କେମିତି ଲାଗିଲା ଆଜିର ବ୍ଲଗଟା ଆପଣ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲ ଗୋଟେ ନୂଆ ଆସନ୍ତି ଚ୍ୟାନେଲ ଟିକେ ଟେନ୍ କରି ଟିକେ ଘଣ୍ଟେ ପର୍ଯ୍ୟନ୍ତ ଦବେଇ ଦେବେ। ରହୁଛି ଜୟ ଜଗନ୍ନାଥ ଶୁଭରାତ୍ରି ଗୁଡ୍ ନାଇଟ୍।